ଆପଣଙ୍କ ନାମ କ'ଣ ଆଜ୍ଞା? ଭରତ ମହାନ୍ତ। ଆପଣଙ୍କ ଘର? ଜାଲେରା। ଆପଣଙ୍କର ଡିଷ୍ଟ୍ରିକ୍ଟ? ମୟୂରଭଞ୍ଜ। ଆଉ କେଉଁ ରାଜ୍ୟର ଆପଣ? ଓଡ଼ିଶା। ହଉ, ଆପଣ ଯେଉଁ ବାଦାମ ଚାଷ କରିଛନ୍ତି କେମିତି କ'ଣ କରିଛନ୍ତି ଆମ ଚାଷୀ ଭାଇମାନଙ୍କୁ ଟିକେ ଜଣାନ୍ତୁ। ଆମେ ସମସ୍ତେ ଆଗରୁ ଖାଲି DAP ଦେଇକି କରିଥିଲେ, ପଟାସ ଅଳ୍ପ ପକାଉଥିଲେ। ସବୁ କେମିକାଲରେ କରୁଥିଲେ? ହଁ, କେମିକାଲରେ କରୁଥିଲେ ଆଜ୍ଞା। ତାପରେ ଫଳ ଟିକେ କମ୍ ଥିଲା ଆଜ୍ଞା। ଏବେ ଜୈବିକରେ କଲା ବେଳକୁ ଟିକେ ଫଳ ଭଲ ଅଛି। ଗଲା ବର୍ଷ ହେଇଥିଲା ଆମର 5 କ୍ୱିଣ୍ଟାଲ ଲେଖା ଆଜ୍ଞା। ଏ ବର୍ଷ 6 କ୍ୱିଣ୍ଟାଲ ଉପରେ ବାଦାମ ଉପରେ ହବ। ଆଉ ଆଉ କ'ଣ କ'ଣ ଜିନିଷ ପକେଇଥିଲେ ଆଉ ଚାଷୀ ଭାଇମାନଙ୍କୁ ଟିକେ ଦେଖାନ୍ତୁ। କେଉଁ କମ୍ପାନୀ? ନେଟସାପ କମ୍ପାନୀରୁ ପକାଉଥିଲେ। ନେଟସାପ କମ୍ପାନୀର ଷ୍ଟିମ୍ ରିଚ୍ ପକେଇଥିଲେ ଆଉ ଆମର ଇଏ Bio95 ଅଠା ପକେଇଥିଲେ ଆଉ ଅଲଗା ସେଟ୍ ପକେଇ ନଥିଲେ ଆପଣ? ସେଟ୍ ପକେଇ ନଥିଲେ ନା? ଏଇଟା ଟ୍ରାଏ କରିଥିଲେ ଆପଣ? ହଉ, ତ କ'ଣ ରେଜଲ୍ଟ ଭଲ ପାଇଛନ୍ତି? ହଉ, ଚାଷୀ ଭାଇମାନଙ୍କୁ କୁହନ୍ତୁ ନା କେମିତି କ'ଣ କରିବେ ସେମାନେ ଟିକେ। ଜୈବିକରେ ଆମଦାନୀ ଭଲ ପାଇବା।